ଦୀର୍ଘ ଦିନ ପରେ ଆମ ସାମ୍ବାଦିକ ସଂଘ ପକ୍ଷରୁ ହୁକିଟୁଲାକୁ ପିକନିକ୍ କରିବା ପାଇଁ ବାହାରିଛୁ। ଦେଖନ୍ତୁ, ଆମ ମାର୍ଶାଘାଇ ଏବଂ ମହାକାଳପଡ଼ା ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ାର ଆମର ଯିଏ ଅଛନ୍ତି ସବୁଠୁ ଆଗ୍ରହୀ ଏବଂ ଏଇ ଯେଉଁ ପିକନିକକୁ ସରସ ସୁନ୍ଦର କରିବା ପାଇଁ ବାହାରିଥିବା କୁଟୁଆ ଭାଇ। ଭାଇ, ନମସ୍କାର, ନମସ୍କାର। କୁଟୁଆ ଭାଇ, ଟିକେ କ'ଣ କହିବେ ଆଜିର ପିକନିକ ବିଷୟରେ? ର ସାର୍, ବର୍ତ୍ତମାନ ଫୋନ୍ କରି ମୁଁ ଟିକେ କଥା ହେଇସାରେ। ଆପଣ ସାର୍, କୁହନ୍ତୁ ସାର୍। ତାଙ୍କର ଗୋଟେ ଅତି ଜରୁରୀ ଫୋନ୍ ଆସିଗଲା। ଆମ ସହିତ ଅଛନ୍ତି ସଭାପତି। ସଭାପତିଙ୍କ ଠାରୁ ଟିକେ ଟିକେ କିଛି କ'ଣ କହିବେ ଆଜ୍ଞା? ଆଜି ଯେଉଁ ପିକନିକ୍ ହେଉଛି, ବଢ଼ିଆ ଆରେଞ୍ଜମେଣ୍ଟ ଏବଂ ଆମେ ଯାଉଛେ ହୁକଟାଲା, ତେଣୁ ସବୁ ଭାଇମାନେ ପୁରା ଏନ୍ଜୟ କରିବେ ସେଠି ଏବଂ ରାସ୍ତା ସାରା ଯାହା ଯାହା ବଢ଼ିଆ ଖାଇବା ଆଉ ଭାଇ। ସବୁ ବ୍ୟବସ୍ଥା ଠିକ୍ ଠାକ୍ ଅଛି। ରୁହ। ଚାଲିବା ଆଗକୁ। ଆମ ସହିତ ବଡ଼ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଆଜି ପିକନିକ କେମିତି ଲାଗୁଛି ଭାଇ। ଆମ ଶୁଭେନ୍ଦୁ ଭାଇକି ପଚାରନ୍ତୁ। ଆମ ଶୁଭେନ୍ଦୁ ଭାଇ। କେମିତି ଲାଗୁଛି ଭାଇ? ଅତି ସୁନ୍ଦର ମନୋରମା ପରିବେଶରେ ସବୁ ଆମେ ଏକତ୍ରିତ ହୋଇ ବନ୍ଧୁମାନେ ଗୋଟେ ଯିବା, ଗୋଟେ ବଣଭୋଜି ଟାଇପ୍ର ସବୁ କରି ନିଜ ନିଜ ଭିତରେ ହସ ଖୁସି ବାଣ୍ଟିବା, ନିଜ ନିଜର ସ୍ମୃତି ସାଉଁଟିବା ଏବଂ ଅତ୍ୟନ୍ତ ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସାମ୍ବାଦିକମାନଙ୍କ ତରଫରୁ। ବହୁତ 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 ଖୁସି ଲାଗୁଛି। ସବୁବେଳେ ବ୍ୟସ୍ତ ବହୁଳ ଭିତରେ କେତେବେଳେ ସମୟ ମିଳେନି ଟିକେ ସାଙ୍ଗ ହେଇ କୌଣସି ଜାଗାରେ ଯାଇ ବସି ପିକନିକ କରିବା, ଟିକେ ବଣଭୋଜି କରିବା। କିନ୍ତୁ ଆଜି ଯେଉଁ ପିକନିକ ହେଉଛି, ଦେଖିବେ କିପରି ଜଳପଥରେ ଦୀର୍ଘ 7 କିଲୋମିଟର ଜଳପଥରେ ଯିବା ପରେ ପଡ଼ିବ ହୁକିଟୁଲା। ହୁକିଟୁଲାରେ କ'ଣ ସବୁ ସୌନ୍ଦର୍ଯ୍ୟମୟ ରହିଛି, ଆମେ ସେ ଜାଗାରେ ପହଞ୍ଚିଲେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ଦେଖେଇବୁ।